ଆସିକା ସୁନାମ୍ଭ ସାହିରେ ଗାନ୍ଧୀ ମାର୍କା ମାଙ୍କଡ଼ର ଆତଙ୍କ ରାଜ କଦଳୀ ଦେଲେ ଏନ୍ଏସିର ଗେଟ୍ ଖୋଲୁଛି ବନ୍ଦ କରୁଛି ବା ବାରେ ପ୍ରଶାସନ ବେଆଇନ ବାଲିଘାଟରୁ ବାଲି ଚାଲାଣ ବେଳେ ଟ୍ରାକ୍ଟର ଜବତ ଗଞ୍ଜାମ ଜିଲ୍ଲାର ଆସିକା ସୁନାମ୍ଭ ସାହିରେ ଥିବା ବେଆଇନ ବାଲିଘାଟରୁ ବାଲି ଚାଲାଣ ବେଳେ ଟ୍ରାକ୍ଟର ଜବତ ଏହି ଘାଟରେ ଥିବା ସିସି କ୍ୟାମେରାକୁ କିଏ ଭାଙ୍ଗିଲା ଘାଟର ଗେଟ୍ରେ ପଡ଼ିଥିବା ତାଲାକୁ କିଏ ଖୋଲୁଛି ଏହାର ଚାବି କାହା ହାତରେ ରହିଛି ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରିଲେ ସବୁ କୁମର ଖୋଲିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।